ନମସ୍କାର, ମୁଁ ପ୍ରତାପ କୁମାର ପଣ୍ଡା। ଆପଣମାନଙ୍କୁ ଆଜି ଗୋଟେ କରୋନାକୁ ନେଇ ସଚେତନତା କରିବା ପାଇଁ ମୋର କବିତାଟି ଆପଣଙ୍କୁ ପଢ଼ି ଶୁଣେଇବି। ଏ କବିତା ପଢ଼ି ଶୁଣେଇବା ପୂର୍ବରୁ ଦୁଇ ପଦ ଆପଣମାନଙ୍କୁ କହୁଛି। ଆଜି ସାରା ବିଶ୍ୱରେ କରୋନା ଆସି ଏକ କଠିନ ପରିସ୍ଥିତି ସୃଷ୍ଟି କରିଛି, ବିଶେଷ କରି ଆମର ଦେବଭୂମି ଏଇ ଭାରତବର୍ଷ ପାଇଁ ଏକ ଜଟିଳ ପରିସ୍ଥିତି। ଏହି ପରିସ୍ଥିତିକୁ ଆମକୁ ସମ୍ମୁଖୀନ କରିବାକୁ ପଡ଼ୁଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଇଏ କ'ଣ, ଏ କରୋନା କ'ଣ ପ୍ରଥମ ଥର ଆମେ ଦେଖୁଛେ? ଏଇଭଳି ମହାମାରୀ ଆମ ପୂର୍ବଜମାନେ କେତେ ସମ୍ମୁଖୀନ ହୋଇଛନ୍ତି, କେତେ ଜନଜୀବନ ଆଗରୁ ଯାଇଛି, କିନ୍ତୁ ତଥାପି ମାନବ ସମାଜ ତିଷ୍ଠି ରହିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆମେ ଆଜି ହୁଏତ ଆପଣ ନଥିବେ, ମୁଁ ନଥିବି, କିନ୍ତୁ ଆମକୁ ମାନବ ସମାଜକୁ ବଞ୍ଚେଇ ରଖିବାକୁ ପଡ଼ିବ। ସେଥିପାଇଁ ଏଇ ଯେଉଁ ପ୍ରକୃତିର ତାଣ୍ଡବ, ଇଏ ତ ଆସୁଥିବ ଯାଉଥିବ, ଆହୁରି ବି 50 ବର୍ଷ ପରେ 100 ବର୍ଷ ପରେ ପୁଣି ବି କୌଣସି ମହାମାରୀ ଆସିପାରେ, ସବୁକୁ ଆମକୁ ସମ୍ମୁଖୀନ କରିବାକୁ ପଡ଼ିବ। ଆଉ ଏ କରୋନା ଆଜି ଅଛି, କାଲି ଚାଲିଯିବ, ଏଇଭଳି ଆଗରୁ ହଇଜା, ଆପଣଙ୍କର ପ୍ଲେଗ, ବିଭିନ୍ନ ପ୍ରକାରର ମହାମାରୀ ଆସିଛି, ରହିନି, ଚାଲିଯାଇଛି। ଆଉ ସେହିପରି ଏ କରୋନା ବି ଦିନେ ଦିନେ ଆମ ପାଖରୁ ପଳେଇଯିବ, ମଣିଷ ପୁଣି ରହିବ, ଆମକୁ ସେ ପର୍ଯ୍ୟନ୍ତ ସଚେତନ ହେବାକୁ ପଡ଼ିବ। ଏଠି ରାଜନୀତି କି ସରକାର କାହା ଦାୟିତ୍ୱ ଖାଲି ଅଧିକାର ସାବ୍ୟସ୍ତ କରିବା ପାଇଁ ଅନ୍ୟ କାହାର ଦୋଷ ଦେଇ ଆମେ ଖସିପାରିବା ନାହିଁ, ଆମକୁ ନିଜକୁ ସଚେତନ ହେବାକୁ ପଡ଼ିବ। ସେଥିପାଇଁ ଆମେ ଯେଉଁ ସରକାରଙ୍କ ନିୟମ ଅଛି ବା ବୈଜ୍ଞାନିକମାନେ ଡାକ୍ତରମାନେ ଯେଉଁ ଉପଦେଶ ଆମମାନଙ୍କୁ ଦେଇଛନ୍ତି ତାକୁ ଧରି ଚାଲିବା, ତାକୁ ଧରି ଚାଲିଲେ ଏଇ କରୋନାରୁ ଆମେ ମୁକ୍ତି ପାଇବା। ତେବେ ଆସନ୍ତୁ ମୋର ଏଇ କବିତାଟି ଶୁଣିବା। କବିତା ପାଠ କରିବା ପୂର୍ବରୁ ମୁଁ ଅଭିଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ସମ୍ପାଦକ ଶ୍ରୀଯୁକ୍ତ ଶମ୍ଭୁନାଥ ଭାଇଙ୍କୁ ମୋ ତରଫରୁ ପ୍ରଣାମ, ଏବଂ ସିଦ୍ଧାର୍ଥ ଶଙ୍କର ଦାସଙ୍କୁ ମୁଁ ଧନ୍ୟବାଦ ଦେବି ମୋର ଏ କବିତାଟିକୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ଥାନ ଦେଇଥିବାରୁ। ବର୍ତ୍ତମାନ କବିତାଟି ଏହିପରି। ମରିନି ଆଶା ମୋ ମଣିଷ ପରା ମୁଁ ନିରବି ଯାଇଛି ଯାହା, ମରିନି ଆଶା ମୋ ମଣିଷ ପରା ମୁଁ ନିରବି ଯାଇଛି ଯାହା, ଚାଲୁଛି ଚାଲିବି ଦୁନିଆ ଦାଣ୍ଡରେ ଖୋଜି ବୁଲୁଥିବି ରାହା। ସାକ୍ଷୀ ଇତିହାସ ଏଇ ମୋର ଦେଶ ଦେଖିଛି କେତେ ବିପତ୍ତି, ସାକ୍ଷୀ ଇତିହାସ ଏଇ ମୋର ଦେଶ ଦେଖିଛି କେତେ ବିପତ୍ତି, ସବୁକୁ ସହିଛି ଆଡ଼େଇ ଯାଇଛି ନରଖି ମନରେ ଭୀତି। ନଥିଲା ଉନ୍ନତ ବିଜ୍ଞାନ ସେବେ ତ, ନଥିଲା ଉନ୍ନତ ବିଜ୍ଞାନ ସେବେ ତ, ନଥିଲା ପ୍ରଚାର ପତ୍ର, ଗମନାଗମନ ଜୀବନର ମନ କେବଳ ନାମକୁ ମାତ୍ର। ନାନା ରୂପେ ଧରି ଆସି ମହାମାରୀ ତାଣ୍ଡବ କରିଛି କେତେ, ନାନା ରୂପ ଧରି ଆସି ମହାମାରୀ ତାଣ୍ଡବ କରିଛି କେତେ, ତଥାପି ପୂର୍ବଜ ନ ହୋଇ ଅଧୈର୍ଯ୍ୟ ଲଢ଼ିଛନ୍ତି ସାଧ୍ୟ ମୋତେ। ଦାୟଦ ତାଙ୍କରି ଯିବିନି ହାରି ମୁଁ, ଦାୟଦ ତାଙ୍କରି ଯିବିନି ହାରି ମୁଁ, ପରୀକ୍ଷା ଏ ସାହସର, କରୋନାର ଅନ୍ତ ହେବା ତ ନିର୍ଣ୍ଣିତ, କରୋନାର ଅନ୍ତ ହେବା ତ ନିର୍ଣ୍ଣିତ, ସ୍ୱୀକୃତି ବିଶ୍ୱାସର। ଏମିତି ଏ ରୋଗ ଚାହିଁଲେ ବି କେହି ପାରିବନି ଏକା ଲଢ଼ି, ଏମିତି ଏ ରୋଗ ଚାହିଁଲେ ବି କେହି ପାରିବନି ଏକା ଲଢ଼ି, ମିଳିମିଶି ସବୁ ପାଳିଲେ ନିୟମ ହୁଏତ ଯିବ ସେ ଛାଡ଼ି, ମୁହଁକୁ ଘୋଡ଼େଇ ଦେବା ସଦା ରହିଥିବ, ମୁହଁକୁ ଘୋଡ଼େଇ ସଦା ରହିଥିବ, କାଶ ଛିଙ୍କ ଠାରୁ ଦୂରେ ସାବୁନ ଲଗେଇ ଧୋଉଥିବ ହାତ ଯେତେଥର ହୋଇପାରେ। ମଣିଷ ମଣିଷ ମଧ୍ୟରେ ଦୂରତା ରଖିଥିବ ଯେବେ ତୁମେ, ମଣିଷ ମଣିଷ ମଧ୍ୟରେ ଦୂରତା ରଖିଥିବ ଯେବେ ତୁମ, ଘାତକ କରୋନା ପାରିବନି ବ୍ୟାପି ଫେରିଯିବ କାଳକ୍ରମେ। ନମସ୍କାର, ଜୟ ଜଗନ୍ନାଥ।